ଘରକୁ ଆସିଥିଲା ଆଜି ବଳିଙ୍ଗି ମାଛ। ବୋଉ କହିଲା ମାଛକୁ ଭାଜିଦେ ପଖାଳ ଭାତ ସହ ଖାଇଦା। ମୁଁ କହିଲି ନା, ବଳିଙ୍ଗି ମାଛ ଆସିଛି ଯଦି ମୁଁ ଆମ୍ବୁଲ ଝୋଳ ହିଁ ଭାତ ଆଣି ଖାଇବି। ତାପରେ କ'ଣ ମୋ ପ୍ରୋସେସ୍ରେ ମୁଁ ଲାଗିଗଲି ଆଉ। ତାପରେ ବଳିଙ୍ଗି ମାଛକୁ ଭଲସେ ତାକୁ ଧୋଇକିରି ଓଳେଇ ଦେଲା। ତାପରେ ସେଥିରେ କିଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ମସଲା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ମୁଁ ଭାଜି ନେଲି। ସବୁ ଯାହା ମାଛ ଭାଜି ସାରିଲା ପରେ ଗୋଟେ ଥାଳିକି ତାକୁ କାଢ଼ିଦେଲି। ଏବେ ମୁଁ ବାଟଣ ପାଇଁ କିଛି ସୋରିଷ, ଜିରା, ଅଦା, ରସୁଣ ଆଉ ଗୋଟେ ଟମାଟୋ ନେଇ ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡର କରିଦେଲି। ଏବେ ଚୁଲି ଲଗେଇ ସେଥିରେ କିଛି ସୋରିଷ ତେଲ ଦେଇଦେଲି। ଏବେ ପିଆଜକୁ ଭଲ ଭାବରେ ଭାଜିଦେଲି। ପିଆଜ ଭଲ ଭାବରେ ଭାଜି ଆସିଲା ପରେ ମୁଁ ମସଲାକୁ ପକାଇଦେଲି ଆଉ ତାକୁ ଭଲ ଭାବରେ ମଧ୍ୟ ଭାଜିଦେଲି। ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବରେ ଭାଜିଦେଲି। ଭାଜି ହେଲା ପରେ ମୁଁ କିଛି ଅଳ୍ପ ପାଣି ଦେଇକରି ସେଥିରେ କିଛି ଆମ୍ବୁଲ ଆଉ ଅଳ୍ପ ଲୁଣ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ପାଣି ଫୁଟିଲା ପରେ ମୁଁ ମାଛ ସବୁକୁ ପକାଇଦେଲି। ଆଉ ମାଛ ତରକାରୀ ହେଇଗଲା ପରେ ମୁଁ ଗୋଟେ ତାଟିଆ କାଢ଼ି ବାଢ଼ି ଦେଲି। ଆଉ ଭାତ ସହ ମାଛ ତରକାରୀ ଜମିଗଲା।